ନମସ୍କାର। Welcome to my channel S T Education. ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଖାଦ୍ୟ ସମ୍ପଦର ଉନ୍ନତିକରଣ ବିଷୟରେ ପଢ଼ିବା। ଆମେ ପୂର୍ବ ଭିଡ଼ିଓରେ କୁକୁଡ଼ା ପାଳନ ବିଷୟରେ ପଢ଼ିଥିଲେ। ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା କୁକୁଡ଼ା ଗୁଡ଼ିକ କମ୍ ସମୟରେ ଅଧିକ ଓଜନ ହେଉଥିବାରୁ ଏମାନଙ୍କଠାରୁ ଅଧିକ ପରିମାଣରେ ମାଂସ ମିଳିଥାଏ। ଉଦାହରଣ କର୍ନିସ୍, ପ୍ଲାଇମାଉଥ ରକ୍, ବ୍ରାହ୍ମା ଇତ୍ୟାଦି। ଦେଶୀ କୁକୁଡ଼ା ମଧ୍ୟରେ ଅସିଲ ଜାତୀୟ କୁକୁଡ଼ା ମାଂସ ପାଇଁ ବିଶେଷ ଉପଯୋଗୀ ହୋଇଥାଏ, କିନ୍ତୁ ସେମାନଙ୍କର ଅଣ୍ଡା ଦେବା କ୍ଷମତା ଭଲ ନଥାଏ। ଉପରୋକ୍ତ କୁକୁଡ଼ା ଗୁଡ଼ିକ ବ୍ୟତୀତ ଅନ୍ୟ କେତେକ କୁକୁଡ଼ା ଯଥା ରୋଡ୍ ଆଇଲ୍ୟାଣ୍ଡ ରେଡ୍ ପାଳନରୁ ଅଧିକ ସଂଖ୍ୟାରେ ଅଣ୍ଡା ସହ ମାଂସ ମଧ୍ୟ ମିଳିଥାଏ। ଆଜିକାଲି ଦେଶୀ କୁକୁଡ଼ା ଅସିଲ ସହ ବିଦେଶୀ କୁକୁଡ଼ା ହ୍ୱାଇଟ୍ ଲେଗ୍ ହର୍ନର ସଂକରୀକରଣ କରାଇ ନୂତନ ଜାତିର କୁକୁଡ଼ା ସୃଷ୍ଟି କରାଯାଉଛି। ଏହା ଫଳରେ ଶଙ୍କର କୁକୁଡ଼ାମାନଙ୍କଠାରେ ନିମ୍ନ ଚାହିଦା ଗୁଣଗୁଡ଼ିକ ମିଳିପାରୁଛି। ସଂଖ୍ୟାତ୍ମକ ଓ ଗୁଣାତ୍ମକ କୁକୁଡ଼ା ଚିଆଁ ଉତ୍ପାଦନ କରିବା, ବ୍ୟବସାୟିକ ଭିତ୍ତିରେ କୁକୁଡ଼ା ଚିଆଁ ଉତ୍ପାଦନ ନିମନ୍ତେ ଉନ୍ନତ ଅଣ୍ଡିରା, ଗଞ୍ଜା ଓ ମାଇ ପେଣ୍ଠି କୁକୁଡ଼ା ସୃଷ୍ଟି କରିବା, ଗ୍ରୀଷ୍ମ ଦିନେ ପରିବେଶକୁ ଖାପ ଖୁଆଇ ଚଳିପାରୁଥିବା ତଥା ଉଚ୍ଚ ତାପକୁ ସହ୍ୟ କରିପାରୁଥିବା କୁକୁଡ଼ାର ସୃଷ୍ଟି, ପରିଚାଳନାଗତ ଖର୍ଚ୍ଚ କମ୍, ସର୍ବୋପରି ଅଣ୍ଡା ଦେବା କୁକୁଡ଼ାର ଆକାର ଛୋଟ କରି ଶସ୍ତାରେ ମିଳୁଥିବା କୃଷି ଉପଜାତ ପଦାର୍ଥକୁ ଖାଦ୍ୟ ଭାବରେ ବିନିଯୋଗ କରିବା। ଦେଖ, କୁକୁଡ଼ା ହ୍ୱାଇଟ୍ ଲେଗହର୍ନ, ପ୍ଲାଇମାଉଥ ରକ୍, କର୍ନିସ୍ ଏବଂ ଅସିଲ। ଅଣ୍ଡା ଓ ମାଂସ ଉତ୍ପାଦନ। ମାଂସ ନିମନ୍ତେ ପାଳନ କରାଯାଉଥିବା କୁକୁଡ଼ାମାନଙ୍କୁ ଭିଟାମିନ୍ ଯୁକ୍ତ ଅଧିକ ଖାଦ୍ୟ ଦିଆଯାଏ, ଯାହାଦ୍ୱାରା ସେହି କୁକୁଡ଼ାମାନଙ୍କଠାରେ ମାଂସ ବୃଦ୍ଧି ଭଲ ଭାବରେ ଘଟିଥାଏ। ବ୍ରଏଲର କୁକୁଡ଼ା ପାଳନ ବେଳେ ସେମାନେ ଯେପରି ରୋଗଗ୍ରସ୍ତ ହୋଇ ମୃତ୍ୟୁମୁଖରେ ନ ପଡ଼ନ୍ତି ଓ ପର ଛିଣ୍ଡି ଯାଇ ଅସୁନ୍ଦର ଦେଖା ନ ଯାଆନ୍ତି, ସେଥିପ୍ରତି ମଧ୍ୟ ନଜର ଦେବାକୁ ପଡ଼ିଥାଏ। କୁକୁଡ଼ା ପାଳନରୁ ଅଧିକ ଉତ୍ପାଦନ କରିବାକୁ ହେଲେ ଉତ୍ତମ ପରିଚାଳନାଗତ ଜ୍ଞାନ ରହିବା ବିଶେଷ ଆବଶ୍ୟକ, ଯଥା ଗୃହର ତାପମାତ୍ରାକୁ ବଜାୟ ରଖିବା, ଗୃହ ପରିବେଶ ଏବଂ ଖାଦ୍ୟ ଓ ଜଳ ପରିବେଷଣରେ ସ୍ୱାସ୍ଥ୍ୟ ରକ୍ଷାର ନିୟମ ପାଳନ କରିବା, କୁକୁଡ଼ାମାନଙ୍କର ବିଭିନ୍ନ ରୋଗର ନିବାରଣ ଓ ଚିକିତ୍ସା କରିବା। ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା ବ୍ରଏଲର କୁକୁଡ଼ାମାନଙ୍କର ଖାଦ୍ୟ, ପୁଷ୍ଟି ଓ ପରିବେଶୀୟ ଆବଶ୍ୟକତା ଅଣ୍ଡା ଉଦ୍ଦେଶ୍ୟରେ ପାଳିତ କୁକୁଡ଼ାଠାରୁ ଭିନ୍ନ। ବ୍ରଏଲର କୁକୁଡ଼ା ଖାଦ୍ୟରେ ପୁଷ୍ଟିସାର ସହ ସ୍ନେହସାର ଓ ଭିଟାମିନ୍ ଏ ଓ କେ ଅଧିକ ପରିମାଣରେ ରହିଥାଏ। ସାଧାରଣତଃ କୁକୁଡ଼ା ଫାର୍ମରେ କୁକୁଡ଼ାମାନେ ଭାଇରସ୍, ବ୍ୟାକ୍ଟେରିଆ, କବକ ବା କୃମି ଦ୍ୱାରା ଆକ୍ରାନ୍ତ ହୋଇ ଅନେକ ରୋଗର ଶିକାର ହୋଇଥାନ୍ତି। ଏହା ବ୍ୟତୀତ ବିଭିନ୍ନ ଅପପୁଷ୍ଟିର ଶିକାର ହୋଇ ମଧ୍ୟ କୁକୁଡ଼ା ରୋଗଗ୍ରସ୍ତ ହୋଇଥାଏ। ତେଣୁ କୁକୁଡ଼ା ଫାର୍ମର ପରିଷ୍କାର ପରିଚ୍ଛନ୍ନତା, କୁକୁଡ଼ାମାନଙ୍କର ଶରୀରର ପରିଷ୍କାର ପରିଚ୍ଛନ୍ନତା ଏବଂ ନିର୍ଦ୍ଦିଷ୍ଟ ବ୍ୟବଧାନରେ ବିଭିନ୍ନ ପ୍ରକାର ବିଶୋଧକ ବ୍ୟବହାର କରି ଆମେ କୁକୁଡ଼ାମାନଙ୍କୁ ଅନେକ ରୋଗରୁ ରକ୍ଷା କରିପାରିବା। ଏହା ବ୍ୟତୀତ ଉପଯୁକ୍ତ ପ୍ରତିଷେଧକ ଟୀକାର ବ୍ୟବହାର ଦ୍ୱାରା ମଧ୍ୟ କୁକୁଡ଼ାମାନଙ୍କୁ ଆମେ ବିଭିନ୍ନ ରୋଗରୁ ମୁକ୍ତ କରି କୁକୁଡ଼ା ମୃତ୍ୟୁକୁ ମଧ୍ୟ ରୋକିପାରିବା। ଏହି ସମସ୍ତ ବ୍ୟବସ୍ଥା ପ୍ରତି ଉପଯୁକ୍ତ ଧ୍ୟାନ ଦେଲେ କୁକୁଡ଼ା ପାଳନ ଏକ ଲାଭଜନକ ବ୍ୟବସାୟ ହୋଇପାରିବ। କୁକୁଡ଼ା ରୋଗ। କ'ଣ କ'ଣ ରୋଗ କୁକୁଡ଼ାମାନଙ୍କ ଦେହରେ ହେଇଥାଏ? ପରଜୀବୀ ବା ବାହ୍ୟ ଅନ୍ତ କ'ଣ ସେ ଜୀବମାନେ ଉକୁଣି, ମାଇଟ୍, ଟିଙ୍କ, ରକ୍ତକୋଷୀ କୀଟ, ଗୋଲ କୃମି, ଫିତା କୃମି ଏବଂ ହେକ୍ଟାମିଟିଆସିସ୍ ଆଦି ଜୀବ ବା ପ୍ରୋଟୋଜୋଆ। କୁକୁଡ଼ାରେ କକ୍ସିଡିଓସିସ୍, ଲ୍ୟୁକୋସାଇଟୋସିସ୍ ବୀଜାଣୁ, ପ୍ଲୁରୋରମ୍, ଟାଇଫଏଡ୍, ପାରାଟାଇଫଏଡ୍, କୁକୁଡ଼ା ହଇଜା, ଭୂତାଣୁ ଜନିତ କ'ଣ ରୋଗ? ରାଣୀକ୍ଷେତ ରୋଗ, କୁକୁଡ଼ା ବସନ୍ତ, ସଂକ୍ରାମକ ଶ୍ୱାସନଳୀୟ ପ୍ରଦାହ, ସଂକ୍ରାମକ ବରସାଇଟିସ୍, ପକ୍ଷୀଙ୍କ ଏନସେଫାଲୋମାଇସିଟିସ୍, ମାରେକ୍ସ ରୋଗ, ଲିଉକୋସିସ୍, କ୍ରୋନିକ୍ ଶ୍ୱାସ ସମ୍ବନ୍ଧୀୟ ରୋଗ, ହେପାଟାଇଟିସ୍ ଇତ୍ୟାଦି। କବକୀୟ ଆସ୍ପରକିଲୋସିସ୍, ମୋନିଲିଆସିସ୍ ଏହି ରୋଗ କୁକୁଡ଼ାମାନଙ୍କ ଦେହରେ ହେଇଥାଏ।